ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ଏଠି ବେକ। କଇଁଛ କଇଁଛ ନା ମଇଁଛ କିଛି ନାହିଁ ମ। ସକାଳୁ ଏଠି ମୋ ସୁଇଟୁ ପାଇଁ ମୁଁ ଏଠି ଚା କରିକି ରଙ୍ଗବିହୀନ ଟମାଟୋ ଗୁଡ଼ିକରେ ରଙ୍ଗ ଆସିଯାଇଥିବାର ସୂଚନା ପାଇଁ ଦୌଡ଼ିଥିଲି ଛାତ ଉପରକୁ, ରଙ୍ଗବିହୀନ ଟମାଟୋ ଗୁଡ଼ିକୁ ତୋଳି ଆଣିବା ପାଇଁ। ମୋର ଆପଣମାନଙ୍କର ପ୍ରିୟର ଅତି ପ୍ରିୟର ଏକୋଇବାଳା ବିଶିକେଶନ, ମାନେ ମୋର ଏକମାତ୍ର ଗଛର କଲରାକୁ ମୁଁ ଏଠି ଛିଣ୍ଡେଇ ନେଇଥିଲି। ତାପରେ କିଛି ପୋଦିନା ପତ୍ର, କଞ୍ଚା ଲଙ୍କା ସହ ଏଠି କିଛି କଞ୍ଚା ଆମ୍ବ ନେଇଥିଲି। ମଉସା ଆଉ ମାଉସୀ ଆସୁଛନ୍ତି ଖବର ନ ଦେଇ, ନା ନା, ଖବର ଦେଇ। ଫରମାଇଶ ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ କରିଦେବା ମାତ୍ର 30 ମିନିଟରେ। ତ ଚାଲନ୍ତୁ ପ୍ରିପେୟାର କରିବା। ଏଇ ସମର ଭ୍ୟାକେସନରେ ମୁଁ ଗୋଟେ ଦୋକାନ ଖୋଲିବାକୁ ଯାଉଛି। ପୁଣି ସେଟା କି ଦୋକାନ ଜାଣିଛନ୍ତି? ଏଇ ମ୍ୟାଙ୍ଗୋ ଜୁସ୍ର ଦୋକାନ। ଦୋକାନ କ'ଣ ଓପନ୍ କରିବି? ଏଇଠି ବା ମୋର ପାର୍ସଲ ଆସିକି ପହଞ୍ଚିଗଲାଣି, ତାକୁ ଓପନ୍ କରିବି ଏବେ। କିନ୍ତୁ ଏବେ ଓପନ୍ କରିବିନି, ମୁଁ ନେକ୍ସଟ ଭିଡ଼ିଓରେ ଏଟାକୁ ଓପନ୍ କରିକି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ଏଇଠି କେତେଟା ଜିନିଷ ଆସିଥିଲା, ତାକୁ ସବୁ ଫ୍ରିଜରେ ସାଇଜ୍ କରିକି ରଖିଦେଉଥିଲି। ଫ୍ରିଜରେ ତ ଜମା ବି ଆଉ ଆଇସ୍ ବକ୍ସରେ ଜାଗା ହିଁ ନାହିଁ। ଯେମିତି ସେମିତି ତାକୁ ସବୁ ରଖିଦେଲି। ରଖି ସାରିଲା ପରେ ମଉସା ମାଉସୀ ଆସିକି ଏଠି ପହଞ୍ଚି ଯାଇଥିଲେ। ତାଙ୍କ ପାଇଁ, ମଉସାଙ୍କ ଫରମାଇଶ ଥିଲା କି ମ୍ୟାଙ୍ଗୋ ଜୁସ୍ ବନେଇବା ପାଇଁ, ରେଡ଼ି କରିଦେଇଥିଲି। ଏଇଠି ମାଉସୀ ପ୍ରଥମେ ଟ୍ରାଏ କଲା। ମାଉସୀକୁ ତ ବହୁତ ହି ଭଲ ଲାଗିଲା। ଏଇଠି ମଉସାଙ୍କୁ ଟ୍ରାଏ କରେଇଲି। ମଉସାଙ୍କ ରିଭ୍ୟୁଟା କ'ଣ, ଆପଣମାନେ ଏଇ ସାଉଣ୍ଡଟା ଶୁଣିଲା ପରେ ଜାଣିପାରିବେ। କଣ ଖାଇବୁ ତୁ? ସାଙ୍ଗମାନେ, ମୁଁ ମଟନ ରେସିପି ଖାଇବି। ନାଇଁ ନାଇଁ, ମଟନର ରେସିପି ନୁହଁ। ମୁଁ ଆପଣମାନଙ୍କ ସହ ବଟର ପନିରର ରେସିପି ସେୟାର କରିବି, କିନ୍ତୁ ଏ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ। ବଢିଆ ଲାଗୁଛି। ଦେଖୁଛନ୍ତି ତ, ସେ ଯେମିତି ରିଭ୍ୟୁ ଦେଉଛି ମଟନଟା ଟେଷ୍ଟି ହେଇଛି ବୋଲି, ସେଇଭଳିଆ ଆମ ବଟର ପନିରଟା ବି ବହୁତ ହି ଟେଷ୍ଟି ହେଇଥିଲା। ଆଲୋ ଆଲୋ, ତାଙ୍କର ଏଠି ଖାଇବା ସରିଲାଣି, କିନ୍ତୁ ମୁଁ ଏଯାଏଁ ଆଇସ୍କ୍ରିମ୍ ଦେଇନି। ହେଇଗଲି, ହେଇ ଆସିଲି, ଆଣିକି ଥୋଇଦେଲି ଆଇସ୍କ୍ରିମ୍। ମୋ ଦ୍ୱାରା କ'ଣ ଏଡ଼େ ବଡ଼ ଭୁଲ ହବ? ମୋ ନାଁ ପା ପ୍ରିୟା। କିଛି ସମୟ ସମସ୍ତେ ରେଷ୍ଟ କଲା ପରେ ଏଇଠି ସମସ୍ତଙ୍କୁ ସର୍ଭ କରିଥିଲି କାମ୍ପା, because ସେମାନେ କାମ୍ପା ପିଇ ହେଇଯିବେ କେମ୍ପା। ପ୍ରଥମେ ଏଠି ଭିଡ଼ିଓରେ ଯାହାକୁ ଦେଖେଇଲି, ସେ ହେଉଛନ୍ତି ମୋ ବଡ଼ ମଉସା। ଆଉ ସେକେଣ୍ଡରେ ଯାହାକୁ ଦେଖେଇଲି, ସେ ହେଉଛନ୍ତି ମୋ ମଉସା। ତାଙ୍କୁ ସର୍ଭ କଲା ପରେ ଆମ ଭଦ୍ର ବ୍ୟକ୍ତିଙ୍କୁ ସର୍ଭ କଲି। ସେ କ'ଣ କହୁଛନ୍ତି ଟିକେ ଶୁଣ। ଜୁଆରେ ସାଙ୍ଗମାନେ, ଜୁଆରେ। ଲାଜ ଲାଗୁଥିଲା, ମୁଁ ପିଇନଥିଲି। ଟିକେ ଦେ, ମୁଁ ପିଇବି। ଯେହେତୁ ଆମ ସମସ୍ତଙ୍କ ଅପେକ୍ଷା ସେ ସବୁଠାରୁ ସାନ, ସେଥିଲାଗି ତାର ଷ୍ଟାଇଲଟା ବି ସେମିତି ନିଆରା। ଆଉ ଇଏ ହେଉଛି ଆମ ପ୍ରିୟର ସୁକୁଟି ନାନୀ, ଯାହାର ମୋଟା ହେବା ଭାଗ୍ୟରେ ନାହିଁ। ଖାଇବା ଖାଇସାରିଲା ପରେ ବଡ଼ ମଉସା ଆଉ ହନି ଏଇଠି ବାହାରି ଗଲେ। ତାପରେ ଏଇଠି ରାତିରେ ହେଇଥିଲା ଚିକେନ ମୁଗୁଲାଇ। ମୋ ପାଇଁ ନୁହଁ, ଘରେ ଅନ୍ୟ ସମସ୍ତଙ୍କ ପାଇଁ। ବାବାଙ୍କର ତ ଭୋଜି ଥିଲା, ଆଉ ଯେଉଁମାନେ ବି ଘରେ ଥିଲେ ସେମାନଙ୍କ ପାଇଁ ହେଇଥିଲା। ବାଇ ଦ we, ମାଉସୀ ଆଜି ରହିଲା। ଆଉ ମୁଁ ଏଇଠି ଖାଇଥିଲି ବରା, ଆଳୁ କଷା ଆଉ ପାମ୍ପଡ଼।